ପରିଚୟ ଖୋଜୁଛି ଝରମାତା ପୋଖରୀ। ରାଜା ରାଜୁଡ଼ା ଅମଳର ଏହି ଐତିହ୍ୟ ସମ୍ପନ୍ନ ପୋଖରୀରେ ଦିନେ କାଚ କେନ୍ଦୁ ଭଳି ଜଳ ଥିଲା। ମାତ୍ର ଲୋକଙ୍କ ସଚେତନତା ଅଭାବରୁ ଏବେ ଏହା ଅସ୍ତିତ୍ୱ ହରାଇବାକୁ ବସିଲାଣି। ପୋଖରୀଟି ଏବେ ପଙ୍କ ଏବଂ ଦଳରେ ପୂର୍ଣ୍ଣ। ଐତିହ୍ୟ ପୋଖରୀ ଏବେ ଆବର୍ଜନା କୁଣ୍ଡ। ପୁନରୁଦ୍ଧାର ପାଇଁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଏହା ଆବର୍ଜନାରେ ପୂର୍ଣ୍ଣ ହେବାକୁ ବସିଲାଣି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକରେ ରହିଛି ଏକାଧିକ ପୋଖରୀ। ରାଜା ରାଜୁଡ଼ା ଅମଳର ଏହି ପୋଖରୀ ବେଶ ଐତିହ୍ୟ ବହନ କରୁଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ବ୍ୟବହାର ଉପଯୋଗୀ କରାଯାଉଛି। ମାତ୍ର ଦିନ କେଇଟା ଯାଉନି ପୁଣି ଆବର୍ଜନାରେ ପୂର୍ଣ୍ଣ ହେଉଛି। ବାଙ୍ଗିରିପୋଷିରେ ଥିବା ଝରମାତା ବନ୍ଧର ପୁନରୁଦ୍ଧାର କାର୍ଯ୍ୟ ପ୍ରତିବର୍ଷ କରାଯାଇଥାଏ। ମାତ୍ର ସଚେତନତା ଅଭାବରୁ ଦିନ କେଇଟାରେ ଏହା ଆବର୍ଜନା କୁଣ୍ଡରେ ପରିଣତ ହୋଇଥାଏ। ଖର୍ଚ୍ଚ ତ ହେଉଛି ଆଜ୍ଞା, ଖର୍ଚ୍ଚ ଖାଲି କେବଳ ବୋର୍ଡରେ ରହିଯାଇଛି, ପ୍ରକୃତରେ କେହି ଆକୁ ନଜର ଦେଉନାହାନ୍ତି ବା ଖର୍ଚ୍ଚ ହେଉଛି କ'ଣ କାମ ହେଲା କେହି ତାକୁ ମାନେ ପରିଦର୍ଶନ କରୁନାହାନ୍ତି। ଇନଭେଷ୍ଟିଗେସନ୍ ଜମାରୁ ନାହିଁ, ଜିରୋ। କେବଳ ସାଇନବୋର୍ଡ଼ ଲଗେଇକିରି ପଇସା ସବୁ ଖର୍ଚ୍ଚ ହେଉଛି। ପଙ୍କ ଉଦ୍ଧାର ଜୀବନରେ କେବେ ଏଠି ହେଇନି। ଗାଧେଇବ ଯିଏ ପକ୍କା ଘାଟ ଏଇଟା ନିର୍ମାଣ କରାଯାଇଥିଲା ଲକ୍ଷ ଲକ୍ଷ ଟଙ୍କା ଦେଇକି, ଯେଉଁ ଟଙ୍କା ଏଠି ବରବାଦ କରାଗଲା ସେଥିରେ ଲୋକମାନେ କେହି ଉପକୃତ ହୋଇନାହାନ୍ତି। ବର୍ତ୍ତମାନ ଉପକୃତ ହୋଇଛନ୍ତି ଯେଉଁ ଡଷ୍ଟବିନ୍ କରିଛନ୍ତି, ଆକୁ ଆଣିକି ବଜାରର ସବୁ ମହିଳା ଏଠି ଫୋପାଡ଼ୁଛନ୍ତି, ସେମାନଙ୍କ ପାଇଁ ସେମାନେ ଉପକୃତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସରକାରଙ୍କର ଧ୍ୟାନ ଦେବା କଥା, ତା ସରକାରୀ ସ୍ତରରେ ଯେଉଁ ବାବୁମାନେ ଅଛନ୍ତି ଏଠି, ବ୍ଲକ ଡେଭଲପମେଣ୍ଟ ଅଫିସର ଏବଂ ଆମର ଲୋକ ପ୍ରତିନିଧି ଚେୟାରମ୍ୟାନ୍ ଏବଂ ସେଠି ପଞ୍ଚାୟତରେ ରହିଛନ୍ତି, ଗ୍ରାମ ପଞ୍ଚାୟତରେ ସରପଞ୍ଚ ମହୋଦୟା ଏବଂ ଅନ୍ୟାନ୍ୟ ସମସ୍ତେ, ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତ ୱାର୍ଡ ମେମ୍ବରମାନଙ୍କର କର୍ତ୍ତବ୍ୟ। ସ୍ଥାନୀୟ ଲୋକେ ଅଳିଆ ଆବର୍ଜନା ଏହି ପୋଖରୀରେ ପକାଉଥିବା ବେଳେ ମୂର୍ତ୍ତି ବିସର୍ଜନ ମଧ୍ୟ ଏଠାରେ ହୋଇଥାଏ, ଯାହାକି ପୋଖରୀ ପ୍ରଦୂଷିତ ହେବାର ମୁଖ୍ୟ କାରଣ। ତେଣୁ ଲୋକଙ୍କଠାରେ ସଚେତନତା ସୃଷ୍ଟି କରାଯିବା ପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତାକୁ ପ୍ରଥମ କରି ଲୋକମାନଙ୍କର ସୁବିଧା ପାଇଁ ଏ ପୋଖରୀରେ ଘାଟ କରାହେଇଥିଲା, ଉନ୍ନତିମୂଳକ କାମ ସେତେବେଳେ ଆମେ କରୁଥିଲେ। କିନ୍ତୁ ବର୍ତ୍ତମାନ ସେତେବେଳେ କମ୍ ପଇସାରେ ଯାହା କିଛି କରାଯାଇପାରୁଥିଲା, କିନ୍ତୁ ବର୍ତ୍ତମାନ ବହୁତ ଟଙ୍କା ସତ୍ତ୍ୱେ ମଧ୍ୟ କିଛି ପରିଷ୍କାର ପରିଚ୍ଛନ୍ନ ହୋଇପାରୁନାହିଁ। ତାର ବାଦରେ ଆଉ ଗୋଟେ କଥା ହେଉଛି, କିଛି ଲୋକ ଅଛନ୍ତି ଯେଉଁମାନେ କି ପୋଖରୀକୁ ଗୋଟେ ଅଳିଆ କୁଣ୍ଡ ବୋଲି ଭାବିକିରି ନିଜର ଘରର ଅଳିଆକୁ ଆଣିକି ସବୁ ଏଠି ପକାଇ ଦେଉଛନ୍ତି, ସେଇଟା ବି ଠିକ୍ ନୁହେଁ। ଏବଂ କାନୁନ ଦ୍ୱାରା ପଞ୍ଚାୟତ ଚାହିଁଲେ ସେମାନଙ୍କର ନାମରେ ପଞ୍ଚାୟତ କେସ୍ ଦେଇକିରି ତାଙ୍କରକୁ ମଧ୍ୟ ଦଣ୍ଡିତ କରିପାରିବ। ଏସବୁ ପାଇଁ ପଞ୍ଚାୟତ ଟିକେ ଏଗ୍ରେସିଭ୍ ହେଲେ ପୋଖରୀର ଉନ୍ନତି ହେବ, ଅଞ୍ଚଳ ପରିବେଶ ସବୁ ପରିଷ୍କାର ପରିଚ୍ଛନ୍ନ ରହିବ ଆଉ। ପରିଚୟ ଖୋଜୁଛି ଝରମାତା ପୋଖରୀ, ଦିନେ ଏହା ଅଞ୍ଚଳର ପରିଚୟ ଥିଲା। ସ୍ୱଚ୍ଛ ଜଳ ଦେଖିଲେ ମନ୍ତ୍ରମୁଗ୍ଧ ହେଉଥିଲେ ଲୋକେ, ମାତ୍ର ସଚେତନତା ଅଭାବରୁ ଏବେ ଏହା ଅସ୍ତିତ୍ୱ ହରାଇବାକୁ ବସିଲାଣି। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଆଲୋକ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।